ଆଜ୍ଞା, ଆମେ ଅପାଠୁଆ ଲୋକ। ସରକାରୀ ବାବୁମାନେ ଆସି ଭିଟାମାଟି ଛାଡ଼ିଲେ ସବୁ ସୁବିଧା କରିବୁ ବୋଲି ପ୍ରତିଶ୍ରୁତି ଦେଲେ। ସେମାନଙ୍କ କଥାରେ ଆମେ ଗାଁ ଛାଡ଼ିଦେଲୁ। ଏଇଠି ପାହାଡ଼ ତଳେ ଆମକୁ 4 ଡିସିମିଲ ଜାଗା ଧରାଇ ଛୁ ମାରିଲେ। ଯାହା କହିଥିଲେ କିଛି କଲେନି। 8 ବର୍ଷ ତଳେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କୋର୍ ଏରିଆରୁ ବିସ୍ଥାପିତ ହୋଇଥିବା ରାଇଗୋଡ଼ା ଗାଁର ଦିବ୍ୟସିଂହ ଦେହୁରୀ କ୍ଷୋଭ ଓ କୋହରା କଣ୍ଠରେ ଏମିତି ବଖାଣିଛନ୍ତି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କୋର୍ ଏରିଆର ପ୍ରଥମ ଗାଁ ଭାବେ ବିସ୍ଥାପିତ ହୋଇଥିଲା ବଡ଼କନ୍ତକୁଳ ପଞ୍ଚାୟତର ରାଇଗୋଡ଼ା। ସାତକୋଶିଆ ଛାଡ଼ିବାକୁ 78 ପରିବାର ବିଶିଷ୍ଟ ଏହି ଗାଁର ଲୋକଙ୍କୁ ସେତେବେଳେ ଅନେକ ସ୍ୱପ୍ନ ଦେଖାଇଥିଲା ବନ ବିଭାଗ ଓ ଜିଲ୍ଲା ପ୍ରଶାସନ। ପ୍ରତି ପରିବାରକୁ 10 ଲକ୍ଷ ଟଙ୍କା ସହ 24 ଦଫା ସୁବିଧା ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲା। ସେହି ବଡ଼କନ୍ତକୁଳ ପଞ୍ଚାୟତର ଯେଉଁ ନୂଆ ଜାଗାରେ ଥଇଥାନ କଲେ, ତା ନାଁ ଦେଲେ ନୂଆ ରାଇଗୋଡ଼ା। ହେଲେ ପ୍ରଶାସନର ତଞ୍ଚକତାର ଶିକାର ହୋଇ ସୁବିଧା ସୁଯୋଗରୁ ବଞ୍ଚିତ ହେବା ପରେ ଚୁଆ ପାଣିରେ ବିତୁଛି ଗାଁ ଲୋକଙ୍କର ଜୀବନ। ପାଠପଢ଼ା ପାଇଁ ସ୍କୁଲ କି ଅଙ୍ଗନବାଡ଼ି ନାହିଁ। 10 ଡେସିମିଲ ଜମି ବଦଳରେ ମିଳିଛି ମାତ୍ର 4। ଚାଷ ବୁଡ଼ିବା ପରେ ଦାଦନ ଖଟୁଛନ୍ତି ଗାଁର ଯୁବକ। ଇଏ ଥିଲା ସାତକୋଶିଆ ପ୍ରଥମ ବିସ୍ଥାପିତ ଗାଁର କ୍ରନ୍ଦନ ସ୍ୱର। ସରକାରଙ୍କୁ ଅନୁରୋଧ, ଏହାର ଆଶୁ ସମାଧାନ ସ୍ୱରୂପ ଏକ ବଳିଷ୍ଠ ପଦକ୍ଷେପ, ଏକ ସୁଯୋଗ୍ୟ ପଦକ୍ଷେପ ନେଇପାରିଲେ ସେମାନେ ନିଶ୍ଚିତ ରୂପେ ଖୁସି ପ୍ରାପ୍ତ କରିପାରିବେ ଏବଂ ସେମାନଙ୍କର ଜୀବନ ସୁଧୁରି ଯାଇପାରିବ। ଏହିଭଳି ଖବର ପ୍ରସାରଣ ନିମନ୍ତେ ସମ୍ବାଦ ନ୍ୟୁଜ୍ ପେପରକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।